ଜୟ ଜଗନ୍ନାଥ। ଚାଲନ୍ତୁ ପଖାଳ ପାଇଁ ଆଇଟମ ସବୁ ବନେଇବା। ମା ଆମର ଶାଗ କାଟିବାରେ ଶାଗ କାଟିବା ପାଇଁ ରେଡି ହେଇଗଲେଣି। ତା ଭିତରେ ଆମେ ଚାଲ କଖାରୁ ଆଳୁ ଭାଜିବା। କଖାରୁ ଆଳୁ ଲୁଣ ଟିକେ ପକେଇଦବା, ହଳଦୀ ଟିକେ ପକେଇ ଭାଜିଦବା। ବାସ୍ ଭାଜି ଟିକେ ଘୋଡ଼େଇ ଦବା। ଦେଖିବା ଏବେ ହେଲା କି ନାହିଁ। କଖାରୁ ଆଳୁ ସିଝିଗଲାଣି। ବାସ୍ ଏବେ ମାଆଙ୍କର ବି ଶାଗ କଟା ସରିଲାଣି। ଏବେ ଟିକେ ଶାଗ ପକେଇଦବା। ଶାଗ ଟିକେ ପକେଇଦବା। ଶାଗରେ ଟିକେ ଲୁଣ, ସିଝିବା ପାଇଁ ଟିକେ ଲୁଣ ପକେଇଦବା। ସିଝୁଥାଉ, ଘୋଡ଼େଇ ଗାଳି ଟିକେ ଘୋଡ଼େଇ ଦବା। ଆକ୍ଚୁଆଲି ମୋ ଶାଶୁ ମା କହିଥିଲେ ଶାଗ ଖଡ଼ିବା ପାଇଁ, ତ ମୋତେ ତ ଶାଗ ଖଡ଼ା ଆସେନି, ତ ମୁଁ ଶାଗ ଭାଜିକି ଭାଜି ଦେଇଛି। ଶାଶୁ ମା ଯାହା କହିବେ, ଆଉ ମୁଁ ଜାଣିଛି ମୋ ଶାଶୁ ମା କିଛି କହିବେନି। ବାସ୍ ଆମର ଶାଗ ଭଜା ହେଇଗଲା। ଏବେ ଟିକେ ସଜନା ଛୁଇଁ ଆଳୁ ସୋରିଷ ମସଲା ଦେଇ ରାଇ କରିବା। ସଜନା ଛୁଇଁ ଆଳୁ ବେସର। ତେଲ ଟିକେ ପକେଇଲି, ଫୁଟଣ ଟିକେ ପକେଇଲି, ଟମାଟୋ ଫାଳେ ଥିଲା ପକେଇଦେଲି, ବାଟଣ ଟିକେ ପକେଇଲି। ବାସ୍ ବାଟଣ ଟିକେ କଷିବା ଯେପର୍ଯ୍ୟନ୍ତ ତେଲ ଟିକେ ଉପରକୁ ଉଠି ଆସିନି ମସଲାରୁ। ମସଲାରୁ ତେଲ ଯେମିତି ନ ଛାଡ଼ିଛି। ବାସ୍ ଆମର ମସଲାରେ ତେଲ ଛାଡ଼ି ସାରିଲେ ଏବେ ସଜନା ଛୁଇଁ ଆଳୁ ପକେଇଦବା। ଆମର ଦେଖନ୍ତୁ ମସଲାରେ ତେଲ ଛାଡ଼ିଗଲାଣି। ଏବେ ଟିକେ ସଜନା ଆଳୁ ପକେଇଦବା। ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇ ଗୋଳେଇ ଆଣିକି ଘୋଡ଼େଇ ଦବା। ଟିକେ ସିଝିବା ପାଇଁ ଟିକେ ଜଷ୍ଟ ପାଣି ଦେଇକି ଘୋଡ଼େଇ ଦବା। ଏବେ ଟିକେ ଦେଖିବା ହେଲା କି ନାହିଁ। ହେଇଗଲାଣି। ଆଉ ଟିକେ କଷିବା। ସଜନା ଆଳୁ ବେସର ହେଇଗଲା ଆମର। ଏବେ ଟିକେ ମା ଆମର ଗରମ ଭାତ, ତାଙ୍କ ଦେହ ଭଲ ନାହିଁ, ସେ ପଖାଳ ଖାଇବେନି, ତ ଗରମ ଭାତ ନେଇଛନ୍ତି, ଶାଗ ଭଜା ନେଇଛନ୍ତି। ତାଙ୍କ ପାଇଁ ଟିକେ ଡାଲି ଟିକେ ଛୁଙ୍କ କରିଦେ, ସେ ଖାଇବେ। ମୋ ଖୁଡ଼ି ଶାଶୁ, ଖୁଡ଼ି ଶାଶୁ ଦୁଇଟା, ମୋ ଶାଶୁ ଯାଇଛନ୍ତି ଗଡ଼ିଆକୁ ସଫା କରିବା ପାଇଁ। ସେ ଆସିଲେ ଆମେ ସାଙ୍ଗ ହେଇ ପଖାଳ ଖାଇବୁ। ମା ପାଇଁ ଡାଲି ବାଢ଼ୁଛି, ମାଆକୁ ଟିକେ ଦେଇଦେଇକି ଆସିବି। ବାସ୍ ମାଆଙ୍କର ଖାଇବା ଟେନସନ୍ ଗଲା। ଏବେ ମୁଖ୍ୟ ଆଇଟମ୍ ହେଲା କରିବା ଚାଲ ଦହି ପଖାଳ, ଦହି ଛୁଙ୍କ ପଖାଳ। ଏବେ ଛୁଙ୍କ ପାଇଁ ମୁଁ ତେଲ ଟିକେ, ଜିରା ଟିକେ, ଲଙ୍କା ଟିକେ ପକେଇଲି। ତାପରେ ଭୃଷଙ୍ଗ ପତ୍ର ଟିକେ ପକେଇବି। ଭୃଷଙ୍ଗ ପତ୍ର ଟିକେ ପକେଇଲି। ମୁଁ ଆଗରୁ ଅଲରେଡ଼ି ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ପାମ୍ପଡ଼ ସେସବୁ କରିସାରିଛି। ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ସେସବୁ କଲାବେଳେ ଭିଡ଼ିଓଟା କରିପାରିଲିନି। ଆମର ଛୁଙ୍କ ପଖାଳ ପାଇଁ ରେଡ଼ି, ଛୁଙ୍କ ରେଡ଼ି ହେଇଗଲା ଛୁଙ୍କ। ବାସ୍ ଏବେ ଭାତରେ ଟିକେ ପାଣି ପୁରେଇବି। ଭାତ ଟିକେ ପାଣି ପୁରେଇଲି, ଦହି ଟିକେ ପକେଇଦେବି। ଦହି ତ ମୁଁ ବେଶୀ ଖାଏନି, କାହିଁକିନା ମୋତେ ଥଣ୍ଡା। ବାସ୍ ଟିକେ ଅଳ୍ପ ପକେଇଛି। ଆଉ ଅଳ୍ପ ଟିକେ ରଖିଛି, ମୋ ଶାଶୁ ମା କଞ୍ଚା ଲଙ୍କା ଚକୁଡ଼ିକି ଖାଇବେ, ତାଙ୍କର ସେଇଟା ଭଲ ଲାଗେ ତାଙ୍କୁ। ବାସ୍ ମୁଁ ଟିକେ ଦହି ପଖାଳ ଆଜି ଖାଉଛି। ଛୁଙ୍କ ଦେଇଦେଲି ପଖାଳରେ। ମୋ ଶାଶୁ, ତିନି ଶାଶୁ ମୋତେ ଅପେକ୍ଷା କରିଛନ୍ତି ମୋ ରୁମ୍ରେ ପଖାଳ ଖାଇବା ପାଇଁ। ମୋ ଖୁଡ଼ି ଶାଶୁ 2 ଜଣ, ମୋ ଶାଶୁ। ତାଙ୍କୁ ତ ଏବେ ଭିଡ଼ିଓରେ ମୁଁ ତାଙ୍କୁ ଦେଖେଇ ପାରିଲିନି, କ୍ୟାମେରାଟା ତାଙ୍କ ଉପରେ ପକେଇ ପାରିଲିନି, ତ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ଦେଖେଇବି। ଏବେ ଆମେ ଚାଲୁ ପଖାଳ ଦିବସ ପାଳନ କରିବା ପାଇଁ। ବାସ୍ ଆଇଟମ୍ କ'ଣ କ'ଣ ଅଛି ଆମ ରୁମ୍ରେ ଆପଣମାନେ ଦେଖିବେ। ଏଠି ଅଛି ଦହି ପଖାଳ, ଦହି, ପୋଟଳ ଆଳୁ ଭଜା, ଛୁଇଁ ଆଳୁ ବେସର, ଶାଗ ଭଜା, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଏସବୁ ଅଛି। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।